ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଆପଣଙ୍କ ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଆପଣଙ୍କ ଉତ୍ତର ହେଉଛି ଜବାହରଲାଲ ନେହେରୁ। ପୃଥିବୀର ସବୁଠାରୁ ବଡ଼ ମହାଦେଶ କେଉଁଟି? ଆପଣଙ୍କ ଉତ୍ତର ହେଉଛି ଏସିଆ ମହାଦେଶ। କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଆପଣଙ୍କ ଉତ୍ତର ହେଉଛି ମଙ୍ଗଳ ଗ୍ରହ। ପୃଥିବୀର ସର୍ବୋଚ୍ଚ ପର୍ବତ ଶୃଙ୍ଗ କେଉଁଠି? ଆପଣଙ୍କ ଉତ୍ତର ହେଉଛି ମାଉଣ୍ଟ ଏଭରେଷ୍ଟ। ଜଳର ରାସାୟନିକ ସୂତ୍ର କ'ଣ? ଆପଣଙ୍କ ଉତ୍ତର ହେଉଛି H2O। ଭାରତର ଜାତୀୟ ପଶୁ କ'ଣ? ଆପଣଙ୍କ ଉତ୍ତର ହେଉଛି ବାଘ। ସୁନାର ରାସାୟନିକ ପ୍ରତୀକ କ'ଣ? ଆପଣଙ୍କ ଉତ୍ତର ହେଉଛି AU। ରାମାୟଣର ରଚୟିତା କିଏ? ଆପଣଙ୍କ ଉତ୍ତର ହେଉଛି ମହର୍ଷି ବାଲ୍ମୀକି। ଭାରତର ଜାତୀୟ ଖେଳର ନାମ କ'ଣ? ଆପଣଙ୍କ ଉତ୍ତର ହେଉଛି ହକି।